ନମସ୍କାର, ମୁଁ ଡାକ୍ତର ସତ୍ୟବ୍ରତ ପାଣିଗ୍ରାହୀ, PhD scholar, audiology, ex assistant professor, SGID Medical University, Amritsar. ଆଜି ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି କାନର ହେଉଥିବା ବିଭିନ୍ନ ରୋଗ ବିଷୟରେ। କାନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଆଉଟର ଇୟର ବା ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଏବଂ ଅନ୍ତଃକର୍ଣ୍ଣ। ତେଣୁ ବାହ୍ୟକର୍ଣ୍ଣରେ ହେଉଥିବା ଅସୁବିଧା ଗୁଡ଼ିକ ହେଉଛି କାନରେ ଯେମିତି ମଇଳା ଜମି ରହିବା ବା କାନରେ ଇନଫେକ୍ସନ୍ ହେଇଯିବା, ଯାହାକି ବାହ୍ୟକର୍ଣ୍ଣରେ ବି ହେଇପାରେ। କାନର ଏଇ ପିନା ବୋଲି ଯେଉଁ ଏରିଆଟା ଅଛି, ବାହାରକୁ ଦେଖାଯାଉଛି, ସେଇଟା ନଥିବା, ଏମିତି ସବୁ ଜିନିଷ ଗୁଡ଼ିକ ବାହ୍ୟକର୍ଣ୍ଣରେ ହୋଇପାରିଥାଏ। ମଧ୍ୟକର୍ଣ୍ଣରେ ଏଇଆ ହେଇପାରିଥିବ ଯେ ମଧ୍ୟକର୍ଣ୍ଣରେ ତିନୋଟି ହାଡ଼ ଅଛି, ହାଡ଼ ଗୁଡ଼ିକ ଡିସଲୋକେଟ୍ ହେଇଯାଇଥିବ ବା ଭାଙ୍ଗି ଯାଇଥିବ, ପରଦାରେ ଛିଦ୍ର କିମ୍ବା ମଧ୍ୟକର୍ଣ୍ଣରେ ଆପଣଙ୍କର ପୂଜ ପାଣି ରହିବା, ସେ ଜିନିଷ ବି ହେଇଥାଇପାରେ। ଏଇଠି ଗୋଟେ ଆପଣ ଟ୍ୟୁବ୍ ଦେଖୁଥିବେ। ଏଇ ଟ୍ୟୁବ୍ଟି ମଧ୍ୟକର୍ଣ୍ଣରୁ ନାକର ପଛ କଡ଼ ଏରିଆ, ଫ୍ୟାରିଙ୍ଗସ୍ ଯାହାକୁ କୁହାଯାଏ, ତାକୁ ସଂଯୋଗ କରେ। ତେଣୁ ବାହାରର ଯେତିକି ଆଟମୋସ୍ଫିୟରିକ୍ ପ୍ରେସର ଅଛି, ମଧ୍ୟକର୍ଣ୍ଣରେ ସେ ଦୁଇଟାକୁ ସମାନ ରଖିବା ପାଇଁ ଏଇ ଟ୍ୟୁବ୍ ସଂଯୋଗ କରିଥାଏ। ବେଳେବେଳେ ଏଇ ଟ୍ୟୁବ୍ କ'ଣ ହୁଏ, ବନ୍ଦ ହେଇଯାଏ, ଚାପି ହେଇଯାଏ। ତେଣୁ ତାର ଚାପି ହେବା ଫଳରେ ଯେତକ ନାକ ପଛ କଡ଼ର ସିଙ୍ଗାଣି ବା କିଛି ଇନଫେକ୍ସନ୍, ସେଇଟାକୁ ସେ ଶୋଷାଡ଼ିକି ମଧ୍ୟକର୍ଣ୍ଣକୁ ନେଇଯାଏ ଏବଂ ବହୁତ ଦିନ ରହିବା ପରେ ମଧ୍ୟକର୍ଣ୍ଣରେ ବହୁତ ପୂଜ ପାଣି ଏସବୁ ହେଇ ସେ କ'ଣ କରେ, ବାପସ ଆଉ ଆସିବା ପାଇଁ ବାଟ ନ ପାଇକି ସେ ପରଦା ଫଟେଇ ବାହାରକୁ ଆସେ। ତେଣୁ ସେଥିରେ ମଧ୍ୟ ଆପଣଙ୍କର କାନର ପେନ୍ ରୁହେ ଆଉ କାନ ବିନ୍ଧିବା, କାନର ପାଣି ପୂଜ ବୋହିବା, ପରଦା ଫଟେଇକି ସେସବୁ ଜିନିଷ ହୋଇଥାଏ। ତାପରେ ଆସିଲେ ଆମେ ଅନ୍ତଃକର୍ଣ୍ଣ। ଅନ୍ତଃକର୍ଣ୍ଣରେ କ'ଣ ଅଛି? କକ୍ଲିଆ, ଗୋଟେ ଗେଣ୍ଡାଳିଆ ଷ୍ଟ୍ରକ୍ଚର ଅଛି ଆଉ ତିନୋଟି କେନାଲ ଭଳି ହାଡ଼ ରହିଛି। ତ ଏ ଦୁଇ ଜଣ କ'ଣ କରନ୍ତି? ଇଏ ଶୁଣିବାରେ ସାହାଯ୍ୟ କରେ। ଇଲେକ୍ଟ୍ରିକାଲ କରେଣ୍ଟ, ମଧ୍ୟକର୍ଣ୍ଣ ଯେଉଁ ଭାଇବ୍ରେସନକୁ ପଠେଇଲା, ତାକୁ ସେ ଇଲେକ୍ଟ୍ରିକାଲ କରେଣ୍ଟ କରିକି ସ୍ନାୟୁକୁ ଦିଏ। ତେଣୁ ଏଥିରେ ଯଦି ସେ ଯେଉଁ ହେୟାର ସେଲ୍, ଚୁଟି ଭଳି କିଛି କିଛି ଜିନିଷ, ସିଏ ବୟସ ସହିତ ଯଦି ଝଡ଼ିଗଲା କିମ୍ବା ଜନ୍ମରୁ ଯଦି ସେ ଜିନିଷଟି ନାହିଁ, ତାହେଲେ ଶୁଣିବାରେ ବି ଅସୁବିଧା ହୁଏ। ସ୍ନାୟୁଗତ କିଛି ସମସ୍ୟା ଥିଲେ ସେଥିରେ ବି ଶୁଣିବାରେ ଅସୁବିଧା ହୁଏ। ଏଇ ତିନୋଟି କେନାଲର କାମ ହେଉଛି ଆପଣଙ୍କ ବଡ଼ିର ବାଲାନ୍ସ ସବୁ ଦିଗରେ ମେଣ୍ଟେନ୍ କରିବା। ମୁଁ ଆଗକୁ ଝୁଲିଲି କି ନହେଲେ ସାଇଡ଼୍ ବାଇ ସାଇଡ଼୍ ଝୁଲିଲି କିମ୍ବା ମୁଁ ଝୁଲାରେ ଆଙ୍ଗୁଲାର ମୁଭମେଣ୍ଟ କଲି, ଗୋଟେ ଆଙ୍ଗେଲରେ ମୁଭମେଣ୍ଟ କଲି, ସବୁ ଜିନିଷକୁ ଏମାନେ ବାଲାନ୍ସ ମେଣ୍ଟେନ୍ କରନ୍ତି। କାହିଁକିନା ଏଥିରୁ ଆପଣଙ୍କର କିଛି ସ୍ନାୟୁବିକ ସଂକେତ ଯାଏ ବ୍ରେନ୍ ପାଖକୁ। ବ୍ରେନ୍ ଆଖିକୁ ସଂକେତ ପଠାଏ ଯେ କେତିକି ଆଡ଼ଜଷ୍ଟ କରିବା ଦରକାର। ତେଣୁ ସେଥିରେ ଯଦି ସାମଞ୍ଜସ୍ୟ ନ ରହିବ, ତାହେଲେ ଆପଣଙ୍କୁ ମୁଣ୍ଡ ବୁଲେଇଲା ଭଳି ସେନ୍ସେସନ୍ ହେଇପାରେ। ତେଣୁ ବହୁତ ଲୋକ ଭାବନ୍ତି ମୁଣ୍ଡ ବୁଲେଇବା କେବଳ ଲୋ ବ୍ଲଡ଼ ପ୍ରେସର କିମ୍ବା ଅନ୍ୟ କୌଣସି ଶାରୀରିକ ଦୁର୍ବଳତା କି ସେଥିପାଇଁ ହେଉଛି। କିନ୍ତୁ 100% ସେଥିରେ ହୁଏ ନାହିଁ। କିଛି କିଛି ସମସ୍ୟାରେ ଆପଣଙ୍କର ଦେଖିବେ ଯେ ଅନ୍ତଃକର୍ଣ୍ଣର ଯେଉଁ ଏଇ ତିନୋଟି କେନାଲ ଅଛି, ତା ପାଇଁ ବି ହୁଏ, ଯାହାକୁ ଆମେ ଭର୍ଟାଇଗୋ କହୁ, ଭର୍ଟାଇଗୋ ବା ଡିଜିନେସ୍ କହୁ। ମୁଖ୍ୟତଃ ୟା ପାଇଁ ଯଦି ହେଇଥିବ, ଆମେ ବିପିପିବି କହୁ, ବେନାଇନ୍ ପାରୋକ୍ସିଜମାଲ ପୋଜିସନାଲ ଭର୍ଟାଇଗୋ। ତେଣୁ ତାହା ଗୋଟେ ଏକ୍ସରସାଇଜରେ 5ରୁ 10 ମିନିଟ୍ ଭିତରେ ବି ଠିକ୍ ହେଇପାରେ। ତେଣୁ ଆମ ପାଖରେ ଏଣ୍ଡୋସ୍କୋପି ଅଛି, ଯାହାକି ଆମେ ବାହ୍ୟକର୍ଣ୍ଣର ଷ୍ଟ୍ରକ୍ଚର, ତା ଭିତରେ କିଛି ମଇଳା ଅଛି କି ନାହିଁ, ସେଟା ଦେଖିପାରିବା। ପରଦା ପଛକୁ ଦେଖିବା ପାଇଁ ଏଣ୍ଡୋସ୍କୋପି ଆପଣଙ୍କର କାମ ଦିଏ ନାହିଁ। ତେଣୁ ସେଥିପାଇଁ ଆମେ ଟିମ୍ପାନୋମିଟର ଗୋଟେ ଅଲଗା ମେସିନ୍ ରଖିଛେ, ଯାହାକି ମିଡ଼ିଲ୍ ଇୟର, ମଧ୍ୟକର୍ଣ୍ଣର ଅବସ୍ଥା କ'ଣ ଅଛି ସେଇଟା ଜାଣିପାରିବ। ପ୍ଲସ୍ ଏଇ କେନାଲଟି, ୟୁଷ୍ଟାଚିଆନ୍ ଟ୍ୟୁବ୍ ଯାହାକୁ କୁହାଯାଏ, ଏଇ କେନାଲଟି ଠିକ୍ ଅଛି ନା ନାହିଁ, ସେଇଟା ବି ଜଣାପଡ଼ିପାରିବ। ଅନ୍ତଃକର୍ଣ୍ଣ ପାଇଁ ଆପଣଙ୍କର ଅଡ଼ିଓମେଟ୍ରି, ଯେଉଁଟାକି କମ୍ପ୍ୟୁଟରାଇଜ୍ଡ ହିୟରିଂ ଟେଷ୍ଟ, ସେଥିରୁ ଜଣାପଡ଼ିବ ଯେ କକ୍ଲିଆ ବା ଶ୍ରବଣ ସ୍ନାୟୁ, ସେଥିରେ କେମିତି କେମିତି ତାର ଏବେ ପରିସ୍ଥିତି କ'ଣ ଅଛି, ସେଇଟା ଜଣାପଡ଼ିପାରିବ। କକ୍ଲିଆ ବା ଗେଣ୍ଡାଳିଆ ଷ୍ଟ୍ରକ୍ଚର, ସେଥିରେ ଅସୁବିଧା ଅଛି ନା ସ୍ନାୟୁରେ ଅସୁବିଧା ଅଛି, ସେଇ ଦୁଇଟାକୁ ଡିଫରେନ୍ସିଏଟ୍ କରିବା ପାଇଁ ବି ଆମ ପାଖରେ ଟେଷ୍ଟ ଅଛି, ଯାହାକୁ ଆମେ cochlear test and retrocochlear test ବୋଲି କହୁ। ତେଣୁ ସେଇ ଜିନିଷ ପାଇଁ ଆପଣ ଆମ ପାଖକୁ ଆସିପାରିବେ। ରହୁଛି, ନମସ୍କାର।